ଛକ ଡାକ୍ତର 19 ନମ୍ବର ସ୍ତ୍ରୀ ଖୋଲିଲା ଗୁମର ମ୍ୟାଟ୍ରିମୋନିଆଲ ସାଇଟ୍ରୁ ପ୍ରଥମେ ପ୍ରେମ ପରେ ବିବାହ ବିବାହ ପରେ ଫ୍ଲାଟ୍ କିଣା ନାଁରେ ଲଗାଇଥିଲା 21 ଲକ୍ଷର ଚୂନ ଓଡ଼ିଶାରୁ ଲୋପ ପାଇଯିବ କି ଉର୍ଦ୍ଦୁ ଭାଷା ଅବହେଳିତ ଅବସ୍ଥାରେ ରାଜ୍ୟର ସର୍ବପୁରାତନ ଉର୍ଦ୍ଦୁ ଶିକ୍ଷକ ପ୍ରଶିକ୍ଷଣ କେବେ ପଡ଼ିବ ସରକାରଙ୍କ ନଜର ତାକୁ ନେଇ ଉଠିଲା ପ୍ରଶ୍ନ 28ରୁ ଖୋଲିବ ରାଜ୍ୟରେ ପ୍ରାଥମିକ ସ୍କୁଲ ପ୍ରଥମରୁ ସପ୍ତମ ଶ୍ରେଣୀ ପାଇଁ ଆସିଲା ସରକାରଙ୍କ ନୂଆ ଗାଇଡ୍ଲାଇନ୍ ଏସବୁ ଖବର ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଆଜି ସନ୍ଧ୍ୟା 6ଟାରେ ମୋ ସହିତ ବାରବାଟୀ ଧଉଳି ଏକ୍ସପ୍ରେସ୍ରେ।